ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ଆମେ କେମିତି ମନକୁ ବଶରେ କରିବା, ସେ କୁହାଗଲା। ତାପରେ ଏବେ ଆମେ ଭଗବାନ କହିଦେଲେ, ଯେପର୍ଯ୍ୟନ୍ତ ତମର ମନକୁ ତୁମେ ସ୍ଥିର କରିନାହ, ସେ କଲ୍ୟାଣ ହେବ ନାହିଁ। ଏଠି ଅର୍ଜୁନଙ୍କର କାଲି ଆମର ପ୍ରଶ୍ନ ଥିଲା, ସଂଶୟ ଉଠିଲା ଯେ ମୋର ଶ୍ରଦ୍ଧା ଅଛି, ଭକ୍ତି ଅଛି, କିନ୍ତୁ ମୁଁ ଅନ୍ତିମ ସମୟରେ କୌଣସି କାରଣରୁ ମୁଁ ବିଚଳିତ ହେଇଗଲି, ତାହେଲେ ମୋର ସ୍ଥିତି କ'ଣ ହେବ? ଏଠି ଗୋଟେ ବଢ଼ିଆ ଶବ୍ଦ ଦେଇଛନ୍ତି, "ଏତନ୍ନ ମେ ସଂଶୟଂ କୃଷ୍ଣ"। ମୋ ଭିତରେ ସଂଶୟ ଉତ୍ପନ୍ନ ହେଲା। ଆଉ ଗୋଟେ କଥା, ସଂଶୟ ଉତ୍ପନ୍ନ ହେଲା, ବଢ଼ିଆ କଥା କହିଲା। ସେକେଣ୍ଡ କଥା ଆହୁରି ତାଠାରୁ ବଢ଼ିଆ କ'ଣ ହେଲା ଯେ ଆପଣ ହିଁ ମୋର ସେ ସମ୍ପୂର୍ଣ୍ଣ ସଂଶୟକୁ ନଷ୍ଟ କରିପାରିବେ। ଇଏ ହେଉଛି ବଢ଼ିଆ କଥା। ଦେଖନ୍ତୁ, ଯଦି ସାଧକ ମନରେ ସଂଶୟ ଉତ୍ପନ୍ନ ହେଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ସାଧନାରେ ଆପଣ ଆଗକୁ ବଢ଼ିଲେଣି ଯେ ହଁ। ଆଉ ଧୀରେ ଧୀରେ କ'ଣ ହୁଏ, ଆମର ସେ ସଂଶୟର ସମାଧାନ ବି ହେଇଯାଏ। ଯେତେବେଳେ ଆମେ ଗୀତା ବାର ବାର ଆମେ ଶ୍ରବଣ କରିବା, ସତ୍ସଙ୍ଗ ଶ୍ରବଣ କରିବା, ଆମେ ସେ ସଂଶୟର ସମାଧାନ ବି ହୁଏ। କିନ୍ତୁ ସଂଶୟ ଉଠିବା ଗୋଟେ ଖରାପ କଥା ନୁହଁ। ମୋର ଏଠି ଯେଉଁ ମୁଖ୍ୟ କହିବାର ଉଦ୍ଦେଶ୍ୟ ଯେ ଆମେ ଗୋଟେ କୌଣସି ଆମ ମନରେ ସଂଶୟ ଉଠିଲା, ଠିକ୍ ଅଛି, ସଂଶୟ ଉଠିଲା, କିନ୍ତୁ ସଂଶୟ ଉଠିବା କୌଣସି ପ୍ରକାର ଖରାପ କଥା ନୁହଁ। ଉଠିଲା, ଉଠିଲା, କିନ୍ତୁ ତାଠାରୁ ବଡ଼ କଥା କ'ଣ? ସଂଶୟ ତ ଉଠିଲା, କିନ୍ତୁ ସେ ସଂଶୟକୁ ଆମେ ଛେଦନ କରିବା, ନଷ୍ଟ କରିବା, ସଂଶୟକୁ ଆମେ ସମାଧାନ କରିବା। ଯେପର୍ଯ୍ୟନ୍ତ ସଂଶୟର ସମାଧାନ ନ ହେଉଛି, ଯଦି ଆମେ ସେ ସଂଶୟକୁ ପାଳିକି ରଖିଲେ, ଯାହା ପାଖରେ ଆପଣଙ୍କୁ ବିଶ୍ୱାସ ହେଉଛି, ଯାହାକୁ ଆପଣ ଲାଗୁଛି ଯେ ହଁ, ଇଏ ମୋର ସଂଶୟର ସମାଧାନ କରିଦେବ, ତାରି ପାଖରେ ଆପଣ କରନ୍ତୁ, କିନ୍ତୁ ସମାଧାନ କରନ୍ତୁ। ଯଦି ସେ ସଂଶୟକୁ ପାଳିକି ରଖିବା, ୟା ଗୋଟେ ଗଲତ ଧାରଣା, ଭୁଲ ଧାରଣାକୁ ଆମେ ଧରି ରଖିବା, ଆମର ଫେର ସାଧକର ବହୁତ ପତନ ବି ହେଇଯାଏ। ସେଥିପାଇଁ ଭଗବାନ କହିଦେଲେ, "ସଂଶୟାତ୍ମା ବିନଶ୍ୟତି", ଏମିତି ଶବ୍ଦ ପ୍ରୟୋଗ କରିବେ। ଆଚ୍ଛା, ଅର୍ଜୁନଙ୍କ ଭିତରେ ସଂଶୟ ଉଠିଲା, ବହୁତ ବଢ଼ିଆ, ଭଲ କଥା। କିନ୍ତୁ ସେକେଣ୍ଡ କଥା ହେଲା ଯେ ଅର୍ଜୁନଙ୍କର ଏତେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ସମର୍ପଣ ଅଛି, ସିଏ ଭଗବାନଙ୍କୁ କହୁଛି, ଠିକ୍ ଅଛି, ଆପଣ ହିଁ ମୋର ସଂଶୟକୁ ଛେଦନ କରିପାରିବେ। ଆପଣ ହିଁ ମୋ ଭିତରେ ଜାଣିଛନ୍ତି, ମୋ ଛୋଟବେଳୁ ମୋତେ ଜାଣିଛନ୍ତି, ମୋର କ'ଣ, ମୁଁ କିପରି, ଆପଣ ସବୁ ଜାଣିଛନ୍ତି। ଆପଣ ହିଁ ଭଲ ଭାବରେ ମୋ ସଂଶୟକୁ ଛେଦନ କରିପାରିବେ। ଯେତେବେଳେ ଏ ବୁଦ୍ଧି ଆମ ପାଖରେ ଉତ୍ପନ୍ନ ହେବ, ତେବେ ଯାଇକି ଆମେ ଗୀତା ବୁଝିପାରିବା ୟା ଆମ ସଂଶୟର ସମାଧାନ ହେଇପାରିବ। ଯଦି ଆମେ କହିବା, ନା ନା, ମୁଁ ତ ସବୁ ଜାଣିଛି, ମୁଁ ତ ସବୁ ଜ୍ଞାନ ଅଛି, ଯଦି ଏମିତି ବୁଦ୍ଧି ହେଲା, ତାହେଲେ ସଂଶୟର ସମାଧାନ ହେଇନଥାଏ। ସଂଶୟର ସମାଧାନ ନିଶ୍ଚିତ ରୂପରେ କରିବା। ଆଚ୍ଛା, ମୁଁ ମୋ କଥା ମୁଁ କହୁଛି, ମୁଁ ଯେତେବେଳେ ଆରମ୍ଭରେ ଏ ମାର୍ଗରେ ଆସିବା ପୂର୍ବରୁ ମୁଁ ବିଚାର ଖୁବ୍ କରେ ଯେ କ'ଣ ଭଗବାନ ଅଛନ୍ତି? ଏଠି ସତ୍ସଙ୍ଗ ଶୁଣୁଛି ୟା କୌଣସି ଶାସ୍ତ୍ର ଟିକେ ଅଧ୍ୟୟନ କରୁଥିଲି, ଆଉ ସେ ସମୟରେ କହୁଥିଲେ ଭଗବାନ ଅଛନ୍ତି, ଇଏ କର। ଆଉ ଭିତରେ ଆଜିକାଲି ଯେମିତି ଜେନେରେସନରେ ଯେମିତି ବୁଦ୍ଧି ଉତ୍ପନ୍ନ ହେଉଛି, ନାସ୍ତିକତା ଉତ୍ପନ୍ନ ହେଉଛି। ଭଗବାନ କ'ଣ କରିବେ? ମୁଁ କାମ କରୁଛି, ମୋ ପେଟ ଭରୁଛି। ଆମେ ସବୁ କାମ କରୁଛନ୍ତି, ଆମ ପେଟ ଭରୁଛି, ଆମକୁ ଧନ ମିଳୁଛି, ସମ୍ପତ୍ତି ମିଳୁଛି, ଭଗବାନଙ୍କୁ ଆମେ କ'ଣ ପାଇଁ ମାନିବା? ଆମେ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ଏମିତି ତ ନୁହଁ ଇଏ ଅନ୍ଧବିଶ୍ୱାସ, ବାସ୍ ଆଖି ବନ୍ଦ କରିକି ମାନୁଛନ୍ତି। ଭଗବାନ ଯଦି ସମସ୍ତଙ୍କର ରକ୍ଷକ, ଏମିତି ଦେଖନ୍ତୁ, ମୋ ଭିତରେ ସବୁ କେମିତି କେମିତି ପ୍ରଶ୍ନ ଉଠୁଥିଲା। ଯଦି ଭଗବାନ ସମସ୍ତଙ୍କ ରକ୍ଷକ, ସମସ୍ତଙ୍କୁ ରକ୍ଷା କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି, ଏଇସବୁ ଆମେ ସବୁ ପଢ଼ିଛନ୍ତି, ତାହେଲେ ଭଗବାନ ଯେଉଁ ମନ୍ଦିରରେ ରହୁଛନ୍ତି, ଯେଉଁ ଘରେ ତାଙ୍କର ରହୁଛନ୍ତି ମନ୍ଦିରରେ, ତାଙ୍କରି ଘରକୁ ସବୁ ଲୁଟିକି ନେଇକି ପଳେଇଲେ। ଭଗବାନ ତାଙ୍କ ନିଜ ଘରକୁ ରକ୍ଷା କରିପାରୁନାହାନ୍ତି, ସେ ଆମର କ'ଣ ରକ୍ଷା କରିବେ? ଏମିତି ମୋ ମନରେ ସଂଶୟ ଉତ୍ପନ୍ନ ହେଉଥିଲା, ଯେତେବେଳେ ଆମେ ଶାସ୍ତ୍ରକୁ ଠିକ୍ ଭାବରେ ଆମେ ବୁଝିନଥିଲେ। ଏମିତି ଆପଣମାନଙ୍କୁ ବି ପ୍ରଶ୍ନ କରିଦେବେ ଯେ ଇଏ ଯେଉଁ ଭଗବାନ କେମିତି ହେଲେ? ଫେର ମନରେ ଦେଖ, ସଂଶୟ କେମିତି ଉତ୍ପନ୍ନ ହେବ। ଆଚ୍ଛା, ଠିକ୍, ଯଦି ଗୋଟିଏ ଏକୁ ତ ଧାରଣ କଲ, ଚଲ ଠିକ୍ ଅଛି, ଭଗବାନ ନାହାନ୍ତି, ଏମିତି ହେଲା। ଫେର ମନରେ ବିଚାର ଆସିଲା ଯେ ଯେଉଁ ଋଷିମାନେ, ସନ୍ଥମାନେ, ଆମର ଯେଉଁ ମହାପୁରୁଷମାନେ, ଆମେ ପୂର୍ବଜମାନେ ଆମକୁ ସବୁ କହିଯାଇଛନ୍ତି, କ'ଣ ସମସ୍ତେ ପାଗଳ ଥିଲେ? କ'ଣ ଏତେ ସାଧନା କରୁଥିଲେ? ବଡ଼ ବଡ଼ ଋଷି ସନ୍ଥମାନଙ୍କୁ ଦେଖ, ସମସ୍ତେ କେତେ ସବୁ ସାଧନା କରୁଛନ୍ତି, ମାନୁଛନ୍ତି। ତା ମାନେ କିଛି ନା କିଛି ତ ସତ୍ତା ଅଛି। ବଡ଼ ବଡ଼ ରାଜା ପରିବାରର ଲୋକ, ବଡ଼ ବଡ଼ ବିଦ୍ୱାନ ଜ୍ଞାନୀ ଲୋକ, ସମ୍ଭ୍ରାନ୍ତ ପରିବାରର ଲୋକ, ସବୁ ଧନ ଧାନ୍ୟ ସମ୍ପନ୍ନ ପରିବାର ଲୋକ, ଏସବୁ ଧନ ସମ୍ପତ୍ତି ଛାଡ଼ିକି ବହୁତ କଷ୍ଟ କରିକି ଜୀବନଯାପନ କରୁଛନ୍ତି। ତା ମାନେ କ'ଣ? କିଛି ନା କିଛି ଅଛି। ସେମାନେ ବହୁତ ପାଠ ପଢ଼ି ନାହାନ୍ତି, କିନ୍ତୁ ବହୁତ ମହାନ ମହାନ ଆମକୁ ଦର୍ଶନ ସବୁ ଦେଇଯାଇଛନ୍ତି। ବଡ଼ ବଡ଼ ସବୁ ଖୋଜ କରିଛନ୍ତି। ତା ଉପରେ ଆମେମାନେ ସବୁ PhD କରୁଛନ୍ତି। ଆମର ଓଡ଼ିଶାରେ ବି ମହାପୁରୁଷ ହେଲେ ତାଙ୍କ ଆଖି ନାହିଁ, ସେ ଏମିତି ଏମିତି କଥା କହିଯାଇଛନ୍ତି, ଏମିତି ଏମିତି ଗ୍ରନ୍ଥ ଲେଖି ଯାଇଛନ୍ତି। ବିଲକୁଲ ପାଠ ପଢ଼ା ଲୋକ ନୁହଁ, ବିଲକୁଲ ପାଠ ପଢ଼ି ନାହିଁ, ଏମିତି ଏମିତି କଥା କହିଯାଇଛନ୍ତି। ତା ଉପରେ ସବୁ ଲୋକ PhD କରୁଛନ୍ତି, ତାଙ୍କରି କଥା ଉପରେ। ଆପଣମାନେ ସବୁ ବହୁତ ଭଲ ଭାବରେ ଜାଣିଥିବେ। ସେହିପରି ମୋ ମନରେ ବିଚାର ଆସେ, ତା ମାନେ ଏଇ ଯେଉଁ ମହାପୁରୁଷମାନେ ଏତେ ସବୁ ସୁନ୍ଦର ଆମକୁ ଶାସ୍ତ୍ର ଦେଇଛନ୍ତି, ନିଶ୍ଚିତ ରୂପରେ ତାଙ୍କର କିଛି ଅନୁଭୂତି ଅଛି। ହଁ, ଆଜି ମୁଁ ତାକୁ ବୁଝିପାରୁନି, ଏଇଟା ମୋର ଭୁଲ। ମୁଁ ତାକୁ ଜାଣିନାହିଁ, ସେଇଟା ମୋର କମଜୋରି, ମୋ ବୁଦ୍ଧି, ମୋ ବିଚାରର ସେ କମଜୋରି ଅଛି। କିନ୍ତୁ କିଛି ନା କିଛି ତ ସତ୍ତା ଅଛି। ମହାପୁରୁଷମାନେ କହିଛନ୍ତି, ଆମ ଶାସ୍ତ୍ରରେ ଲେଖାଯାଇଛି, ବେଦ ଗୀତା ଆଦି ଆମେ ସବୁ ପଠନ କରୁଛନ୍ତି, ତା ଭିତରେ ଅଛି ମାନେ ଇଏ ସତ୍ୟ। ମୋ ଭିତରେ କ'ଣ ସତ୍ୟତା ବୁଦ୍ଧି ଉତ୍ପନ୍ନ ହେଲା ଯେ ଆମ ଶାସ୍ତ୍ର ପ୍ରତି, ସନ୍ତ ମହାପୁରୁଷଙ୍କ ପ୍ରତି। ସେଇଠୁ ମୋ ଜୀବନରେ ପରିବର୍ତ୍ତନ ହେଲା ଯେ ସିଏ ଯେଉଁ ଖୋଜ କରିଛନ୍ତି, ଯେଉଁ ସେ ଆନନ୍ଦକୁ ଅନୁଭବ କରିଛନ୍ତି, କ'ଣ ଆମେ ତାକୁ ପ୍ରାପ୍ତ କରିପାରିବା? ଆମ ଜୀବନ ତ ଦେଖାଯାଉଛି ବହୁତ କଷ୍ଟମୟ ଜୀବନ ଦେଖାଯାଉଛି। ସେଇ ଯେଉଁ ଖୋଜରୁ ଧୀରେ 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 ଇଏ ଯେତେ ପ୍ରକାର ସବୁ ସଂଶୟ ଥିଲା, ମହାପୁରୁଷଙ୍କ ସାନ୍ନିଧ୍ୟରେ ବସି ଆମ ଶାସ୍ତ୍ର ବଗେରା ସବୁ ଅଧ୍ୟୟନ କରି ସିଏ ସଂଶୟ ଧୀରେ ଧୀରେ ନିବାରଣ ହେଲା। ଇଏ ନିଶ୍ଚିତ ରୂପରେ ହେବ। ଆମ ପଣ୍ଡା ସାର୍ ଗୋଟେ ବଢ଼ିଆ କଥା କହନ୍ତି, ଆପଣ ଯେତେବେଳେ ପ୍ରଶ୍ନ କରନ୍ତି, ସଂଶୟ ଗୋଟେ କହିଲେ, କ'ଣ ତୁମେ ପ୍ରଶ୍ନ କରୁଛ? ଯେତେବେଳେ ତୁମେ ଶାସ୍ତ୍ରରେ ପ୍ରବେଶ କରିବ, ପ୍ରବେଶ କରିବ, ପ୍ରବେଶ କରିବ, ଆହୁରି ଚିନ୍ତନ କରିବ, ଆହୁରି ଚିନ୍ତନ କରିବ, ସ୍ୱତଃ ହିଁ ତୁମେ ବସିଥିବ, ସତ୍ସଙ୍ଗ ଶୁଣୁଥିବ, ଶୁଣୁ ଶୁଣୁ ତୁମ ସଂଶୟ ନିବାରଣ ହେବ। ଗୀତା ପଢ଼ୁ ପଢ଼ୁ ତୁମ ସଂଶୟ ନିବାରଣ ହେବ। ଆମେ କ'ଣ ନା ଅଳ୍ପ ବହୁତ ଏଣୁ ତେଣୁ ଟିକେ ଶୁଣି ଦେଇଛନ୍ତି, ୟା କଥା, ତା କଥା, ତା କଥା। ଦିନେ ମୁଁ ଦର୍ଶନ ଉପରେ ବିଚାର କରିବି ଯେ କ'ଣ ପାଇଁ ଆମ ଭିତରେ ସଂଶୟ ଉତ୍ପନ୍ନ ହେଉଛି, କ'ଣ ପାଇଁ ଆମେ ନିର୍ଗୁଣ ନିରାକାରକୁ ଜଲ୍ଦି ସ୍ୱୀକାର କରିପାରୁନାହାନ୍ତି। ସେଇ ଯେଉଁ ପରମାତ୍ମା ହିଁ ମୁଁ, ଏପରି ଆମ ଦିମାଗରେ ହିଁ ଆସୁନାହିଁ। ଭଗବାନ ଅଲଗା, ମୁଁ ଭଗବାନ, ମୁଁ କେମିତି ହେବି? ମାନେ ଗୋଟେ ଆମ କନସେପ୍ଟରେ ବସିଯାଇଛି ନା, ଏକତା ଆସିପାରୁନାହିଁ। କ'ଣ ପାଇଁ ଆସିପାରୁନାହିଁ? ଏସବୁ ଦର୍ଶନର ଶାସ୍ତ୍ର ସବୁ ଅଛି ଅନେକ ଅନେକ। ଦିନେ ଦୁଇ ଦିନ ଏକ ଦର୍ଶନ ଶାସ୍ତ୍ର ଉପରେ ବି କେତେବେଳେ ବିଚାର କରିବା। ତେଣୁ ଏଠି ଆପଣ ବୁଝନ୍ତୁ ଯେ ଆମ ଭିତରେ ସଂଶୟ ଉତ୍ପନ୍ନ ହେବ। ଯେତେବେଳେ ଆପଣ ଅନେକ ଅନେକ ଦର୍ଶନ ପଢ଼ିବେ, ଅନେକ ଅନେକ ମହାପୁରୁଷଙ୍କ ପାଖରୁ ଆପଣ ଶ୍ରବଣ କରିବେ, ତା ଭିତରେ ଆପଣଙ୍କୁ ସଂଶୟ ଉତ୍ପନ୍ନ ହେବ। ସଂଶୟ କ'ଣ ହେବ? ଯିଏ ଜଣେ ମହାପୁରୁଷ, ଗୋଟେ ଦର୍ଶନରେ ଗୋଟେ କଥା ଲେଖାଯାଇଛି, ଆଉ ଗୋଟେ ଦର୍ଶନ ଆସିକି ଅନ୍ୟ ଗୋଟେ କଥା ବୁଝାଉଛନ୍ତି। ସେଇଠୁ ଆପଣଙ୍କ ଭିତରେ ସଂଶୟ ଉତ୍ପନ୍ନ ହେବ ଯେ କ'ଣ ପ୍ରକୃତରେ ସେ ଯେଉଁ ପରମବ୍ରହ୍ମ ପରମାତ୍ମା ସଗୁଣ ସାକାର କି ନିର୍ଗୁଣ ନିରାକାର? ଆପଣ ଯେତେବେଳେ ଦ୍ୱୈତ ଦର୍ଶନ ପଢ଼ିବେ ଯେ ଆମର ସ୍ୱାମୀ ପରମ ପୂଜ୍ୟ ସ୍ୱାମୀ ରାମାନନ୍ଦଜୀ ମହାରାଜ ହେଲେ, ବଲ୍ଲଭାଚାର୍ଯ୍ୟ ହେଲେ, ଆମ ନିମ୍ବାରକାଚାର୍ଯ୍ୟ ହେଲେ, ଆମର ଏମିତି ସବୁ ବହୁତ ମହାପୁରୁଷ ଅଛନ୍ତି, ବହୁତ ବଡ଼ ବଡ଼ ସନ୍ଥ ହେଲେ, ତାଙ୍କ ଯେତେବେଳେ ଦର୍ଶନ ପଢ଼ିବେ ନା, ସେତେବେଳେ ଅଲଗା ଚିନ୍ତନ ଆସିବ। ଆଉ ଯେତେବେଳେ ମହାପୁରୁଷମାନେ ଅଛନ୍ତି, ତାଙ୍କ ଦର୍ଶନ ପଢ଼ିବେ, ତାଙ୍କର ସବୁ ଅଲଗା ଅଲଗା। ଆମର ଦର୍ଶନରେ ଯେତେବେଳେ ଆମେ ପ୍ରବେଶ କରୁ, ଯେତେବେଳେ ଆମକୁ ପ୍ରଥମେ ପଢ଼ାଯାଉଥିଲା, ସେତେବେଳେ ଆମକୁ ଲାଗେ ସେଇ ଦର୍ଶନ ହିଁ ଠିକ୍। ଫେର ଅନ୍ତିମରେ ତା ସମାଧାନ ବି କରାଯାଏ। ତେଣୁ ଏଠି ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଅର୍ଜୁନଙ୍କ ମନ ଭିତରେ ସଂଶୟ ଉତ୍ପନ୍ନ ହେଲା, ଭଲ କଥା। ଆଉ ସେଇ ସଂଶୟ ଉତ୍ପନ୍ନ ହେଲା, ତା ମାନେ ସେ ଯେଉଁ ମହାପୁରୁଷଙ୍କ ସାନ୍ନିଧ୍ୟରେ ଯଦି ରହି କି ଆମ ଶ୍ରେଷ୍ଠ ଗ୍ରନ୍ଥ ସାନ୍ନିଧ୍ୟରେ ରହି ଆମେ ସେଇ ସଂଶୟକୁ ଆମେ ସମାଧାନ କରିବା। ଆମର ଏମିତି ବହୁତ ମହାପୁରୁଷ ଅଛନ୍ତି। ଆପଣଙ୍କର ଗୋଟେ କଥା ଏଇଠି ବିଚାର କରନ୍ତୁ। ବହୁତ କହନ୍ତି ତପସ୍ୟା କରିବା ବହୁତ ବଢ଼ିଆ ଲାଗେ। ୟା ପାହାଡ଼ ଜଙ୍ଗଲ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଇଏ ବହୁତ ଲୋକ କ'ଣ ନା ସନ୍ନ୍ୟାସୀ ବନିଯାଆନ୍ତି। ଏମିତି ଆମମାନଙ୍କ ପାଖରେ ପ୍ରଶ୍ନ ଉଠେ। ମୁଁ କହିଲି, ଦେଖ କେତେ ସେମାନେ ତ୍ୟାଗ କରିକି, ପାହାଡ଼ ଜଙ୍ଗଲରେ ରହି, କେତେ ସାଧନା କରି ଆମମାନଙ୍କୁ ଦର୍ଶନ ଦେଇଛନ୍ତି। ତାଙ୍କ ଜୀବନରେ କମ୍ ସେ କମ୍ ସେମାନେ ଉପଯୋଗ କରୁଛନ୍ତି, ଆମମାନଙ୍କୁ ବହୁତ ଜିନିଷ ଦେଇଯାଇଛନ୍ତି। ସେଇଠୁ ଜଣେ ମୋତେ କହିଲା, "ଆରେ ସ୍ୱାମୀଜୀ, ପାହାଡ଼ର ତ ବହୁତ ମସ୍ତି ଲାଇଫ୍ ଅଛି, ଜଙ୍ଗଲରେ ତ ବହୁତ ବଢ଼ିଆ ଲାଗେ, ତୀର୍ଥସ୍ଥାନ ବହୁତ ସୁନ୍ଦର, ଆଉ ସେଠି ରହିକି ସବୁ ସନ୍ତ ମହାତ୍ମା ସବୁ ମୌଜ ମସ୍ତି କରୁଛନ୍ତି।" ମୁଁ କହିଲି, "ଆଚ୍ଛା, ପାହାଡ଼ରେ ତ ତୁମକୁ ଦିନେ ପାଇଁ ପିକନିକ୍ କରିବା ପାଇଁ ଯିବ, 2 ଦିନ 4 ଦିନ ପାଇଁ ତ ବହୁତ ଭଲ ଲାଗିବ। ଯେମିତି ପାଞ୍ଚମା ଦିନ ହେବ ନା, ସେଠି ଯେଉଁ ରହିବା, ସେଠି ଯେଉଁ ଖାଇବା, ସେ ଯେଉଁ କଷ୍ଟ, ଆପଣଙ୍କୁ ଲାଇଟ୍ ମିଳିବନି। ଏବେ ତ ସବୁ ସୁବିଧା ହେଇଗଲାଣି ପାହାଡ଼ରେ। ଲାଇଟ୍ ମିଳିବନି, ପାଣି ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, ଥଣ୍ଡା, ସେଠି କେତେବେଳେ ସାପ ବାହାରିଲାଣି, ଇଏ ହେଲାଣି, ଆପଣ କଳ୍ପନା କରିପାରିବେନି ସେ ଯେଉଁ ଜୀବନ। ହଁ, ଗୋଟେ ଦିନ 2 ଦିନ ପାଇଁ ଗଲେ ବହୁତ ସୁନ୍ଦର ଲାଗିବ, ବୁଲି ବାଲିକି ଆସିଲେ, ଦେଖି ଚାହିଁକି ବୁଲିକି ଆସିବେ, ବାह ବାହ ବାହ, ବହୁତ ବଢ଼ିଆ ଲାଗିବ। କିନ୍ତୁ ସେଥିପାଇଁ ନୁହେଁ, ଆମମାନଙ୍କୁ ଏକାନ୍ତରେ ରହି ସେ ବହୁତ ବଡ଼ ବଡ଼ ଦର୍ଶନ ଦେବା ପାଇଁ, ଶାସ୍ତ୍ର ଦେବା ପାଇଁ, ଆମମାନଙ୍କର ସଂଶୟକୁ ନିବାରଣ କରିବା ପାଇଁ ସେମାନେ ବହୁତ ପ୍ରୟାସ କରିଛନ୍ତି। ସେମାନେ ବହୁତ ଖୋଜ କରିଛନ୍ତି, ଇଏ ସୁଖ, ଇଏ ଶାନ୍ତି କେଉଁଠି ଅଛି? ସଂସାରରେ ଅଛି? ଧନଧାନ୍ୟରେ, ସମ୍ପତ୍ତିରେ, ମାନ ସମ୍ମାନରେ ଅଛି? ଆମେ ତ ସବୁ ପ୍ରାପ୍ତ କରୁଛନ୍ତି, କିନ୍ତୁ ମିଳୁନାହିଁ।" କିନ୍ତୁ ମହାପୁରୁଷଙ୍କର ଉଲ୍ଟା, ସେ ବିଲକୁଲ ଉଲ୍ଟା କହିଦେବେ, ଇଏ ସଂସାରରେ ନାହିଁ, ଏ ଧନଧାନ୍ୟ, ସମ୍ପତ୍ତି, ସ୍ତ୍ରୀ, ପୁତ୍ର, ଏଥିରେ ନାହିଁ। ପୁରା ଯେଉଁଠି ଆମେ ଭାବୁଛନ୍ତି ଏଇଠି ଅଛି, ଧନରେ ଅଛି, ସ୍ତ୍ରୀ, ଛୁଆ ପିଲା, ଏଇ ସଂସାରରେ ଅଛି, ସେ ଜଷ୍ଟ ଉଲ୍ଟା କରି କହିବେ, ନା, ତ୍ୟାଗେନ ଏକେନ ଅମୃତତ୍ୱ ମାନସୁ। ତ୍ୟାଗରେ ହିଁ ସେ ଅମୃତତ୍ୱ ଅଛି। ସେଥିପାଇଁ ଭଗବାନ ଏଠି ବୈରାଗ୍ୟ ଶବ୍ଦ ପ୍ରୟୋଗ କଲେ। ତ୍ୟାଗେନ ଏକେନ ଅମୃତତ୍ୱ ମାନସୁ। ଯେତେ ଯାହା ଜୀବନରେ ଯେତେ ବୈରାଗ୍ୟ ଥିବ, ସେତେ ସେ ସୁଖ, ଶାନ୍ତି, ମସ୍ତିକୁ ପାଇବ। ଆପଣ ଭାବିବେ ଯାହା ପାଖରେ ଯେତେ ଧନ ଥିବ, ସେ ସୁଖ, ଶାନ୍ତି, ମସ୍ତି ପାଇବ। ନା ଜି, ନା ନା ନା। ସିଏ ଯଦି ସୁଖ ଶାନ୍ତି ପାଇବାକୁ ଚାହୁଁଛ, ତ୍ୟାଗେନ ଏକେନ, ଯେତେ ବି ସବୁ ଅଛି, ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍ ଜ୍ଞାନମ ଧ୍ୟାନମ ବିଶିଷ୍ୟତେ ଧ୍ୟାନାତ ତ୍ୟାଗ ଫଲମ, ଧ୍ୟାନାତ ତ୍ୟାଗ ଫଳ। ଆଉ ଯେମିତି କର୍ମଫଳକୁ ଆମେ ତ୍ୟାଗ କରୁଛନ୍ତି, ତ୍ୟାଗାତ ଶାନ୍ତି ଅନନ୍ତରମ, ଅନନ୍ତରମ, ତୁରନ୍ତ। ସେଥିପାଇଁ ଯେତେ ଯାହା ଭିତରେ ବୈରାଗ୍ୟ ଥିବ, ଆମେ ବିନା ବୈରାଗ୍ୟ କାରଣରୁ ଆମ ମନ ଏକାଗ୍ର ହେଉନାହିଁ। ସେଥିପାଇଁ ଆମେ ସେ ବୈରାଗ୍ୟକୁ ଅନୁଭବ କରିବା। ହଉ, ତାପରେ ଭଗବାନ କ'ଣ, ସେ ଯେଉଁ ଅର୍ଜୁନ ଯେଉଁ ପ୍ରଶ୍ନ କରିଥିଲେ ନା ଯେ ଆମେ ସାଧନା କରୁଛନ୍ତି, କରୁ କରୁ ପରମାତ୍ମାକୁ ଅନ୍ତିମ ସମୟରେ ପ୍ରାପ୍ତ କରିପାରିଲେ ନାହିଁ ୟା ସେ ସ୍ଥିତିକୁ ପ୍ରାପ୍ତ କରିପାରିଲେ ନାହିଁ, ତ ଆମର କ'ଣ ଗତି, କ'ଣ ହେବ? ସେଇ କଥାକୁ ଏଠି ଭଗବାନ କହିଦେଉଛନ୍ତି ଯେ ଆମମାନଙ୍କର ଗତି କ'ଣ ହେବ। ଯେ 40 ନମ୍ବର ଶ୍ଲୋକ ଟିକେ ପାଠ କରିନିଅନ୍ତୁ, ବହୁତ ସୁନ୍ଦର। ଆମେ କ'ଣ ନଷ୍ଟଭ୍ରଷ୍ଟ ହେଇଯିବା? କ'ଣ ପତନ ହେଇଯିବ? କାହିଁ ଭଗବାନ ତ ମିଳିଲେନି ନା, ପରମାତ୍ମା ଅନୁଭୂତି ହେଲା ନାହିଁ, ସେ ସ୍ଥିତିରେ ରହିପାରିଲାନି, କ'ଣ ହେବ? କ'ଣ ହେବ ଶୁଣ, 40 ନମ୍ବର ପଢ଼। ॐ श्री परमात्मने नमः। अथ षष्ठोऽध्याय। श्रीभगवानुवाच। पार्थ नैवेह नामोऽत्र विनाशस्तस्य विद्यते, न हि कल्याणकृत् कश्चित् दुर्गतिं तात गच्छति, दुर्गतिं तात गच्छति। ଦେଖନ୍ତୁ, ବହୁତ ବଢ଼ିଆ। ଏଠି ଭଗବାନଙ୍କର, ଅର୍ଜୁନଙ୍କ ପ୍ରଶ୍ନରେ ଭଗବାନ ଉତ୍ତର ଦେଉଛନ୍ତି। କହୁଛନ୍ତି, ହେ ପୃଥାନନ୍ଦନ ପାର୍ଥ, ପୃଥା ପୁତ୍ର ନା, କୁନ୍ତିଙ୍କ ନାଁ ପୃଥା ଥିଲା, ସେଥିପାଇଁ ପୃଥା ପୁତ୍ର ଅର୍ଜୁନ। ହେ ପାର୍ଥ, ହେ ପୃଥାନନ୍ଦନ। ଆଚ୍ଛା, ପାର୍ଥ ତ ତାର ନାଁ ତ ଏହି ଲୋକରେ ମାନେ ଇହ ଆଉ ନା ଅମୁତ୍ର, ନା ତାର ଏହି ଲୋକରେ ନା ତାର ପରଲୋକରେ ହିଁ ତାର କୌଣସି ପ୍ରକାର ବିନାଶ ହୁଏ ନାହିଁ, ହେବ ନାହିଁ। ନାଇଁ। ଏଠି ତାର ବିନାଶ ହେବ ନା ତାର ପରଲୋକରେ ବିନାଶ ହେବ? ବହୁତ ଧ୍ୟାନ ଦିଅନ୍ତୁ, ଅର୍ଜୁନଙ୍କର ପ୍ରଶ୍ନ କେମିତି ସର୍ଟରେ ଉତ୍ତର ମିଳୁଛି। ତାର କେବେ ବି ସେ ବିନାଶସ୍ତସ୍ୟ ବିଦ୍ୟତେ ନାହିଁ ନୈବେହ ଏମିତି। ଆଚ୍ଛା, ଠିକ୍ ହେଲା। ତାପରେ ନ ହିଁ କଲ୍ୟାଣ କୃତ କଶ୍ଚିତ ଦୁର୍ଗତିମ ତାତ ଗଚ୍ଛତି। ଆଉ ବିନାଶ ହେବ ନାହିଁ। ଚାଲ, ଠିକ୍ ଅଛି, ବହୁତ ଜିନିଷ ବିନାଶ ହୁଏ ନାହିଁ, କିନ୍ତୁ ବହୁତ ଦୁର୍ଗତି ହେବ। କହିଲା, ନା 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 ନା, ତାର ବିନାଶ ହେବ ନାହିଁ, ନଷ୍ଟ ତ ହେବ ନାହିଁ, ପ୍ରଥମ କଥା ହେଲା। ସେକେଣ୍ଡ କଥା ହେଲା, ତାର ଦୁର୍ଗତିକୁ ସେ ପ୍ରାପ୍ତ କରିବ ନାହିଁ। ଏଠି ଦେଖନ୍ତୁ, ପାର୍ଥ ନୈବେହ ନାମୂତ୍ର ବିନାଶ ତତ୍ସସ୍ୟ ବିଦ୍ୟତେ ନ ହିଁ କଲ୍ୟାଣ କୃତ କଶ୍ଚିତ ଦୁର୍ଗତିମ ତାତ ଗଚ୍ଛତି। ଏଠି ଗୋଟେ ତାତ ଶବ୍ଦ ପ୍ରୟୋଗ କରିଛନ୍ତି, ବହୁତ ହି ସୁନ୍ଦର ଶବ୍ଦ। ଏକୁ ଟିକେ ଧ୍ୟାନ ଦେବା। ଏଠି ତାତ ମାନେ ହେ ମୋର ବାପା। ଆମେ ସବୁ ଛୁଆ ପିଲାଙ୍କୁ କହନ୍ତି ନା, ହେ ମୋର ମା, ଆରେ ବୁଝୁ ଏ କଥାକୁ। ମା, ତୁ ମୋ କଥା ବୁଝୁନୁ? ଭଲେ ତା ଝିଅ ହେଇଥିବ, ଛୋଟିଆ ଛୁଆଟେ ହେଇଥିବ, ଆରେ ମା, ଆସ ଆସ, ଆରେ ବାପ। ମାନେ ଏଠି ତାତ ଅର୍ଥ ହେଉଛି ମାନେ ଶ୍ରେଷ୍ଠକୁ ସମ୍ବୋଧନ କରନ୍ତି। କିନ୍ତୁ ଏଠି ଅର୍ଜୁନ, ଭଗବାନ ଅର୍ଜୁନକୁ ବହୁତ ପ୍ରେମରେ କହୁଛନ୍ତି, ଆରେ ମୋ ଭାଇ, ଆରେ ମୋ ବାପ, ସେ ଶୁଣ, ଇଏ କେବେ ବି ଇଏ ଦୁର୍ଗତିକୁ ପ୍ରାପ୍ତ କରନ୍ତି ନାହିଁ, ୟାଙ୍କର ସବୁ କଲ୍ୟାଣ ହୁଏ। ତାମାନେ କ'ଣ ବୁଝିଲେ? କହିଲେ, ହେ ପାର୍ଥ, ସେଇ ଯେଉଁ ଯୋଗ ଭ୍ରଷ୍ଟ ପୁରୁଷ ନା, ଯେଉଁ ବିଷୟ ଚାଲିଛି, ଯୋଗ ଭ୍ରଷ୍ଟ ପୁରୁଷ, ୟହ ନୈବେୟ, ୟହ ମାନେ ଏହି ଲୋକରେ, ନ ଅମୂତ୍ର, ଅମୂତ୍ର ମାନେ ଯେଉଁ ପରସ୍ମିନି ବା ଲୋକେ, ଯେଉଁ ଅନ୍ୟ ଲୋକରେ, ଏଠୁ ମରିଗଲା ପରେ କେଉଁଠି ଅନ୍ୟ ଆଡ଼କୁ ଯିବାକୁ ପଡ଼ିବ। ଯେମିତି ଭଗବାନ ବି କହିଛନ୍ତି ନା, କିଏ ପିତର ଲୋକକୁ ଯିବ, କିଏ ସ୍ୱର୍ଗ ଲୋକକୁ ଯିବ, କିଏ ଯିଏ ଯେମିତି ସବୁ ପୂଜା କରିବ ସେ ଭୂତ ଲୋକକୁ ଯିବ। ଏମିତି ସବୁ ଗୀତାରେ ବି ଆସିଛି, ଅନେକ ଅନେକ ସବୁ ଲୋକ ଅଛି। ଏଇଥିରେ ବି ଆପଣ ଶୁଣିବେ ଭଗବାନ କେମିତି କହିଲେ, ଯଦି ଅମୂତ୍ର, ସେ ଯଦି ଅନ୍ୟ ଜାଗାକୁ ଯାଉଛି, ତାର ନାଶ ହୁଏ ନାହିଁ। କିନ୍ତୁ ଏବେ ଯେଉଁ ଜନ୍ମ ପ୍ରାପ୍ତ କରିଛନ୍ତି, ବହୁତ ଦୁଃଖ କଷ୍ଟ ସବୁ ପାଉଛନ୍ତି, ତାଠାରୁ ତ ବଢ଼ିଆ ବଢ଼ିଆ ଲୋକ ମିଳିବ। ଏଠି ମାନେ କହିଛନ୍ତି ସେ ତଳର ଗତି ହେବ ନାହିଁ। ଆମେ ଯେଉଁ ଷ୍ଟେଜରେ ଅଛନ୍ତି, ଯଦି ଆମେ ସାଧନା କରୁଛନ୍ତି, ଚିନ୍ତନ ମନନ କରୁଛନ୍ତି, ଆମେ ଅପର ଷ୍ଟେଜକୁ ଯିବା। ଆମର ଫେରେ ତଳକୁ ଆମେ ପତନ ହେବ ନାହିଁ, ଅପଗ୍ରେଡ଼ ହେବା ନିଶ୍ଚିତ ରୂପରେ। ଏଠି ଭଗବାନ ଏଇଟା କହୁଛନ୍ତି, ଯେମିତି ଅଛ ତାଠାରୁ ତୁମେ ଅପଗ୍ରେଡ଼ ହେବ। ସେଥିପାଇଁ ସାଧନା ଖୁବ୍ କର, ଖୁବ୍ କର। ଆଚ୍ଛା, କାହିଁକି ନା ଶୁଭ କାର୍ଯ୍ୟ କଲାବାଲା କେବେ ବି ସେ ଦୁର୍ଗତିକୁ ତାର ପ୍ରାପ୍ତ ହୁଏ ନାହିଁ। ଯେମିତି ଶ୍ରେଷ୍ଠ କାର୍ଯ୍ୟ କରୁଛନ୍ତି, କଲ୍ୟାଣକୃତ ଏମିତି ଶବ୍ଦ କହିଛନ୍ତି, ନ ହିଁ କଲ୍ୟାଣକୃତ, जो କଲ୍ୟାଣକୃତ କଲାବାଲା, ଯେଉଁ ଶ୍ରେଷ୍ଠ କର୍ମ କଲାବାଲା, ସେ କେବେ ତାର ଦୁର୍ଗତିକୁ ସେ ପ୍ରାପ୍ତ ହେଇନଥାଏ। ମାନେ ସେହିପରି ଏଠି ଭଗବାନ ନ କଶ୍ଚିତ ଦୁର୍ଗତିମ ତାତ ଗଚ୍ଛତି। ହେ ତାତ, ତାତ ଶବ୍ଦର ଅର୍ଥ ଟିକେ ଟିକେ ଧ୍ୟାନ ଦିଅନ୍ତୁ। ଯେମିତି ପିତା ମାନେ ପୁତ୍ର ରୂପରେ ଯେଉଁ ପିତା ଯେଉଁ ଥାଏ ନା, ସ୍ୱୟଂ ପୁତ୍ର ରୂପରେ ଆମର ଆତ୍ମାର ବିସ୍ତାର କରେ, ଆତ୍ମାର ତାର ବିସ୍ତାର ହେଇଥାଏ। ତେଣୁ ସେଇ ହେଉଛି ଏଠି ତାତ ଶବ୍ଦରେ କହିଲେ। ଆଚ୍ଛା, ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ। ମୁଁ ଗୋଟେ ପ୍ରଶ୍ନ କରିବି ଆପଣଙ୍କୁ ଯେ ପିତା ବଡ଼ କି ପୁତ୍ର ବଡ଼? ଆପଣଙ୍କୁ ମୁଁ ପ୍ରଶ୍ନ କରିବି, ଯଦି ଆପଣ ସାମ୍ନାରେ ଥାଆନ୍ତେ ମୁଁ ପ୍ରଶ୍ନ କରିଥାନ୍ତି। ତେଣୁ ଆପଣଙ୍କର ଉତ୍ତର କ'ଣ ଆସିବ? ତୁରନ୍ତ ଆସିବ ଯେ ପିତା ବଡ଼। ଆଚ୍ଛା, ଏଠି କିନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଭାଷ୍ୟ ଅଛି, ମହାପୁରୁଷମାନେ ବଢ଼ିଆ ଚିନ୍ତନ ଦେଇଛନ୍ତି। କହିଛନ୍ତି, ଦେଖ, ପିତା ଏବ ପୁତ୍ର ଇତି, ପିତା ହିଁ ପୁତ୍ର ଠାରୁ ଉତ୍ପନ୍ନ ହୁଏ। ଧ୍ୟାନ ଦିଅନ୍ତୁ, ମୋ ଶବ୍ଦ କ'ଣ କହୁଛି। ମୁଁ ଶବ୍ଦ ଭୁଲ କହୁନାହିଁ, ଆପଣ ଭାବିବେ ସ୍ୱାମୀଜୀ ବୋଧେ ଭୁଲ କହିଗଲେ। ପିତା ହିଁ ପୁତ୍ର ଠାରୁ ଉତ୍ପନ୍ନ ହେଇଥାଏ। ହେଲେ ଇଏ କ'ଣ? ଆମେ ତ ସବୁ ଉଲ୍ଟା, ଆମେ ସବୁ ଅଲଗା ଶୁଣିଥିଲୁ। ଆମେ ସବୁ ଶୁଣିଥିଲୁ ପିତା ଠାରୁ ପୁତ୍ର ଉତ୍ପନ୍ନ ହୁଏ। ଆପଣ କ'ଣ କହୁଛନ୍ତି? ପିତା ହିଁ ପୁତ୍ର ଠାରୁ ଉତ୍ପନ୍ନ ହୁଏ। ଆଚ୍ଛା, କେମିତି ତାର ବୁଝିବାକୁ ତ ପଡ଼ିବ ନା। ଆଚ୍ଛା, ତାର ପ୍ରକୃତରେ ଯେଉଁ ଆମର ପିତା ଠାରୁ ପୁତ୍ର ଉତ୍ପନ୍ନ ହୁଏ। ତାର ମୁଖ୍ୟ ଯେଉଁ କହିବାର ଉଦ୍ଦେଶ୍ୟ ହେଲା, ଆମର ଯେତେବେଳେ ଆମେ ଗୋଟେ ସ୍ତ୍ରୀ ଗର୍ଭବତୀ ହୁଏ, ସେ ସମୟରେ ଆମେ କ'ଣ କହିଥାନ୍ତି ଯେ ତମେ ଏବେ ବାପା ବନିଲା ବାଲା, ତମେ ବାପା ବନିବ, ଏମିତି କହିଥାନ୍ତି। ଏସବୁ ଆମ ଭାଷାରେ, ସରଳ ଭାଷାରେ ବୁଝନ୍ତୁ। ତା ମାନେ ତମେ ବାପା ବନିନା। ଆଚ୍ଛା, ବାପା କେତେବେଳେ ବନିବ? ଯେତେବେଳେ ଡେଲିଭରି ହେଇଗଲା, ଆମର ଆସିକି ଡକ୍ଟର ୟା ନର୍ସ କହିବେ, ତମେ ବାପା ବନିଗଲ, ତମେ ବାପା ବନିଗଲ। କେତେବେଳେ ବାପା ବନିଲ? ଯେତେବେଳେ ପୁତ୍ର ୟା ପୁତ୍ରୀ ସନ୍ତାନ ହେଲା ପରେ। ତାହେଲେ ସନ୍ତାନ ବଡ଼ ହେଲା, ପୁତ୍ର ବଡ଼ ହେଲା, ତାପରେ ତମେ ବାପା ବନିଲ। ପ୍ରଥମେ ପୁତ୍ର ହେବ, ତାପରେ ବାପା ବନିବ। ଆଚ୍ଛା, ଠିକ୍ ଅଛି। ଏଠି ତାତ ଶବ୍ଦରେ ବହୁତ ପ୍ରେମରେ ଭଗବାନ ଏଠି ବୁଝେଇଛନ୍ତି। ବାସ୍ ଏତିକି ବୁଝିବେ। ବହୁତ ପ୍ରେମରେ ଭଗବାନ ଅର୍ଜୁନକୁ କହୁଛନ୍ତି। ଏଠାରେ ହୃଦୟକୁ ମାନେ ଯେତେବେଳେ ତାତ ଶବ୍ଦ, କ'ଣ ନା ତାତ ଶ୍ରୀ, ଏମିତି ବାପାଙ୍କୁ ଏଠି ଯେତେବେଳେ ଆପଣ ସବୁ ରାମାୟଣ ବଗେରାରେ ସବୁ ଦେଖିଥିବେ ୟା ମହାଭାରତ ଶୁଣିଥିବେ, ଦେଖିଥିବେ, ସେ ସମୟରେ ତାତ ଶ୍ରୀ ଏମିତି ଶବ୍ଦ। କ'ଣ ଏଠାରେ ହୃଦୟକୁ ବହୁତ ଶାନ୍ତି ମିଳିଥାଏ ଯେତେବେଳେ ମୁଁ ଏଇ ଶ୍ଲୋକ ପଢ଼େ ନା। କମ୍ ସେ କମ୍ ଆମେ ସାଧନା କରୁଛନ୍ତି, ମୋତେ ତ ଇଏ ତ ଜଣା ନାହିଁ ମୁଁ ଅନ୍ତିମରେ ମୋର ସ୍ଥିତି କ'ଣ ହେବ। ଭଗବାନଙ୍କ ଉପରେ, ମୋର ସାଧନା ଉପରେ ଭରସା ଅଛି ଯେ ଆମେ ସେଇ ସ୍ଥିତିରେ ରହିବା। କିନ୍ତୁ 1% ଆପଣ ମାନି ନିଅନ୍ତୁ, ଅନ୍ତିମରେ କୌଣସି ପ୍ରକାର ଆମେ ଅନ୍ତ ସମୟରେ ବିଚଳିତ ହେଇଗଲେ। ଅନ୍ତ ସମୟରେ ଯେତେବେଳେ ବିଚଳିତ ହେବା, ଏଇ ଯେଉଁ ଶ୍ଲୋକ ପଢ଼ିଲା ପରେ ଏତେ ମାନେ ଗୋଟେ ଶାନ୍ତି ମିଳେ, ମୋର ଦୁର୍ଗତି ହେବ ନାହିଁ। ମୁଁ ସାଧନା କରିଛି, ନିଶ୍ଚିତ ରୂପରେ ମୋର ଶ୍ରେଷ୍ଠତାକୁ ମୁଁ ପ୍ରାପ୍ତ କରିପାରିବି, ମୁଁ ସେ ଶ୍ରେଷ୍ଠ ପଦକୁ ପ୍ରାପ୍ତ କରିବି। ଇଏ ହେଉଛି ମୁଖ୍ୟ ଆମର କଥା। ଏଠାରେ ବହୁତ ବଡ଼ ସକୁନ ମିଳିଥାଏ, ଶାନ୍ତି ମିଳିଥାଏ। ଭଗବାନଙ୍କର ଇଏ ଗ୍ୟାରେଣ୍ଟି ବଚନ, ଆମର କେବେ ବି ପତନ ହେବ ନାହିଁ। ଯଦି ଭଗବାନଙ୍କ ବଚନ ଉପରେ, ଗ୍ୟାରେଣ୍ଟି ବଚନ ଉପରେ ଯଦି ବିଶ୍ୱାସ କରୁଛ, ତାହେଲେ ପ୍ରଥମ କଥା ହେଲା ଆମର ଅଧପତନ ହେବ ନାହିଁ। ଆମେ ଶ୍ରେଷ୍ଠ ବନିବା ପାଇଁ, ସେଥିପାଇଁ ଆମର ଏ ଯେଉଁ ଗୀତା ଜ୍ଞାନ ନା, ସେଥିପାଇଁ ତ ଶ୍ରେଷ୍ଠ। ଆମର ଏ ସାଧନା ତ ସେଥିପାଇଁ ତ ଶ୍ରେଷ୍ଠ। ଭଗବାନ ଅଷ୍ଟମ ଅଧ୍ୟାୟରେ କହିବେ ଯେ ଦୁଇ ପ୍ରକାର ଗତି ଅଛି, ତା ବର୍ଣ୍ଣନା କରିବେ। ତାର ମୂଳ କଥା ହେଉଛି ଏଠି କେମିତି କେମିତି ତାର ଗତି ହେବ, କେଉଁ କେଉଁ ଲୋକ କେମିତି ଗତି କରିବ, ତାର ମୂଳ ସିଦ୍ଧାନ୍ତ ହେଉଛି ଏଇଠୁ। ଏହି ସିଦ୍ଧାନ୍ତକୁ ସେଠି ମନେ ପକାଇବେ ଯେତେବେଳେ ଅଷ୍ଟମ ଅଧ୍ୟାୟରେ ଦୁଇ ପ୍ରକାର ଗତି ବି କୁହାଯିବ, ଶୁକ୍ଳ ମାର୍ଗ, କୃଷ୍ଣ ମାର୍ଗ, ଏମିତି କୁହାଯିବ। ତାହେଲେ ଆମେ ବୁଝିଲେ କ'ଣ? ଭଗବାନ ଆମକୁ ଏଠି ଦେଖନ୍ତୁ, ଆମେ ହିଁ ଆମର ଶତ୍ରୁ ବନିପାରିବା, ଆମେ ହିଁ ଆମର ମିତ୍ର ବନିବା। ଇଏ ପୂର୍ବରୁ କୁହାଯାଇଛି କି ନା? ଯଦି ଆମର ଇଏ ଶ୍ରେଷ୍ଠ ଚିନ୍ତନ କରୁଛନ୍ତି, ଶ୍ରେଷ୍ଠ ବିଚାର ରଖୁଛନ୍ତି, ଗୀତା ଆଦି ଆମେ ପଠନ ପାଠନ କରୁଛନ୍ତି, ନିଶ୍ଚିତ ରୂପରେ ଆମେ ହିଁ ଆମର ବନ୍ଧୁ ହେଇପାରିବା, ଶ୍ରେଷ୍ଠ ହେଇପାରିବା। ଏମିତି ବହୁତ ଦୃଷ୍ଟାନ୍ତ ଅଛି, ବହୁତ ଦୃଷ୍ଟାନ୍ତ ସବୁ ଶାସ୍ତ୍ରରେ, ପୁରାଣରେ ଅଛି। ଶିବ ପୁରାଣରେ ଗୋଟେ କଥା ଆସିଲା, ଗୋଟେ ଦୁଇଟା କଥା ଶୁଣିକି ଫେର ଆଗକୁ ବଢ଼ିବା। କଥା ବି ଟିକେ ଟିକେ ମଝିରେ ଶୁଣିବା। ଜଣେ ବ୍ରାହ୍ମଣ ଥିଲେ, ଦରିଦ୍ର ଥିଲେ, କୌଣସି ଖରାପ କର୍ମ, କୁକର୍ମ ସବୁ କରୁଥିଲେ। ସେ କୁକର୍ମ କରୁଥିଲେ। ସେ ସମୟରେ ତାଙ୍କର ଖାଇବାକୁ ମିଳିଲାନି। ଗାଁ ବାଲା ସବୁ ପିଟିଲେ, ବାଡ଼େଇଲେ, କଲେ, ସବୁ ବିଦା କରିଦେଲେ। ଆଉ ଭୋକରେ ଛଟପଟ ହେଉଥିଲା। ସେ ଗୋଟେ ଶିବ ମନ୍ଦିରରେ ଗଲା, କହିଲା ରାତ୍ରିରେ କିଛି ନା କିଛି ଖାଇବାକୁ ତ ମିଳିବ। ଭୋଗ ପ୍ରସାଦ ସବୁ ଚଢ଼େଇଥାନ୍ତେ ନା, ରାତ୍ରି ଭୋଗ ଲଗେଇଥାନ୍ତି ଭଗବାନଙ୍କ ପାଖରେ, କିଛି ନା କିଛି ଖାଇବାକୁ ମିଳିବ। ତେଣୁ ଏହା ଭାବିକି ଯେତେବେଳେ ଗଲା, ସେଠି ଦେଖିଲା ବେଳକୁ ପୁରା ଅନ୍ଧକାର ହେଇଛି, ପୁରା ଅନ୍ଧେରା, ଦେଖାଯାଉନି। ସେ କ'ଣ କଲା? ତା ଦିଆସିଲି ମାରିକି ତା କପଡ଼ାକୁ ଜଳେଇ ଦେଲା। ଜଳେଇକି, କାହିଁକି ଦିଆସିଲି ମାରିଲେ ଟିକେ ଫୁର ସେ ଜଳୁଛି, ଲିଭି ଯାଉଛି। ତା ନିଜ ତା ଯେଉଁ କୁର୍ତ୍ତା ଯେଉଁ ପିନ୍ଧିଥିଲା, ଯେଉଁ ଡ୍ରେସ୍ ପିନ୍ଧିଥିଲା, ସାର୍ଟ ପିନ୍ଧିଥିଲା, ତାକୁ ସେ କୁର୍ତ୍ତାକୁ ନିଆଁ ଲଗେଇ ଜଳେଇଲା। ଦେଖିଲା କ'ଣ ନା ସେଠି କେଉଁଠି ଫଳ ମୂଳ ଅଛି, କ'ଣ ଖାଇବା। ଯେମିତି ଦେଖିଛି ନିଆଁ ଜଳିଛି, ସେଇଠି ଭଗବାନ ପ୍ରସନ୍ନ ହେଇଗଲେ। ପ୍ରସନ୍ନ ହେଲେ ତ ଭଗବାନ କହିଲେ, ଆରେ ଆଜି ଦିନର ଗୋଟେ ଶିବରାତ୍ରି ଥିଲା, ମୋ ଶିବାଳୟରେ ଆଜି ଅନ୍ଧକାର ଥିଲା, ଆଜି ପ୍ରକାଶ କରେଇଛ। ଆଉ ଏମିତି ସେ ଭଗବାନ ଭୋଲେନାଥକୁ ଦେଖି ଡରିକି ତା ପ୍ରାଣ ଛୁଟିଗଲା। ଯେମିତି ତା ପ୍ରାଣ ଛୁଟି ଯାଇଛି, ଦେଖନ୍ତୁ, ଟିକିଏ ସେଠି ଅଞ୍ଜାନରେ, ମାନେ ଜାଣି ନାହିଁ, ଗୋଟେ ଶୁଭ କର୍ମ ହେଇଗଲା। ମନ୍ଦିରରେ ଯାଇକି ଗୋଟେ ପ୍ରକାଶ କରେଇଲା, ଦୀପକ ଜଳେଇଲା। ତାପରେ କ'ଣ ହେଲା? ତା ପରଜନ୍ମ ତାକୁ ଏହି ଆମ ଓଡ଼ିଶାରେ କଳିଙ୍ଗ ଭୂମିରେ ତାକୁ ରାଜକୁମାର ଭାବରେ ତାକୁ ଜନ୍ମ ଦେବେ। କିନ୍ତୁ ସେ ଯେଉଁ ଅଳ୍ପ ବହୁତ ପୁଣ୍ୟକର୍ମ କରିଥିଲା ନା, ତା ପୁଣ୍ୟକର୍ମ ନଷ୍ଟ ହେଲାନି। ତାକୁ ସବୁ ସ୍ମରଣ ଆସିଲା, କହିଲା, ଆରେ ମୁଁ ଦୀପକ ଜଳେ ମାନେ ଗୋଟେ ଭୁଲ ବଶତଃ ମୁଁ ଚୋରି କରିବା ଦୃଷ୍ଟିରୁ ମୋ କପଡ଼ା ଜଳେଇଥିଲି, ମୋତେ ଗୋଟେ ଏତେ ବଡ଼ ପଦ ଦେଇଦେଲେ, ରାଜକୁମାର ବନେଇଦେଲେ। ଯେତେବେଳେ ସେ ରାଜା ବନିଛନ୍ତି ଆଉ ସ୍ୱୟଂ ଦୀପକ ଦାନ କଲେ, ବହୁତ ଦାନ ପୁଣ୍ୟ କଲେ ଆଉ କରିକି ଆଉ ସମସ୍ତଙ୍କୁ ଆଦେଶ କଲେ ଯେ ସବୁ ଦୀପକ ପ୍ରଜ୍ୱଳିତ କର, ମାନେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଜଳାଅ, ଦୀପକ ଦିଅ। ଦୀପକ ଜଳେଇବା କଥା ଆପଣମାନେ ପ୍ରାୟ ସମସ୍ତେ କରୁଥିବେ। ସନ୍ଧ୍ୟା ସମୟରେ ଯେମିତି ସବୁ ଦୀପକ ଜଳେଇଲେ, ତା ପର ଯୋନିରେ କେମିତି ଦେଖନ୍ତୁ, ମୋର କହିବାର କଥା କେମିତି ଅପଗ୍ରେଡ଼ କେମିତି ହେଉଛି, ଏ ଶାସ୍ତ୍ରରେ ସବୁ ଅଛି, ଅପଗ୍ରେଡ଼ ହେଉଛି। ତା ପର ଯୋନିରେ ତାଙ୍କୁ କୁବେର ବନେଇ ଦିଆଗଲା। ଏମିତି ବହୁତ ବହୁତ ଆମର ସବୁ ଅଛି। ସେଇ ଶିବ ପୁରାଣରେ ଗୋଟେ କଥା ଆସିବ। ଜଣେ ବିନ୍ଦୁକ ନାମକ ବ୍ରାହ୍ମଣ ଥିଲା, ତାଙ୍କ ପତ୍ନୀ ଥିଲେ ଚଞ୍ଚୁଲା। ଆଉ କୌଣସି କାରଣ ବହୁତ ଖରାପ କର୍ମ କରିବାରୁ ତାଙ୍କୁ ପ୍ରେତ ଯୋନି ପ୍ରାପ୍ତ ହେଲା, ପ୍ରେତ ବନିଗଲେ। କିନ୍ତୁ ତାଙ୍କ ପତ୍ନୀ ଯାହା ବି ହଉ ତାଙ୍କୁ ଭଗବାନଙ୍କ ତାକୁ ବାନ୍ଧିକି ତାକୁ କଥା ଶୁଣେଇଥିଲେ। ତମ୍ବୁରା ଆଉ ନାରଦ ନାମକ ତମ୍ବୁର ଋଷି ନାରଦ ଯାଇକି ତାକୁ ବାନ୍ଧିକି କଥା ଶୁଣେଇଥିଲେ। ଆଉ ଶୁଣୁ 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 ପ୍ରେତ ଯୋନିରୁ ଗୋଟେ ଶ୍ରେଷ୍ଠ ସେ ଶିବଙ୍କର ପାର୍ଶ୍ୱଦ ବନିଗଲା। ଏଠି ଏଇଭଳି ଅନେକ ଅନେକ ଦୃଷ୍ଟାନ୍ତ ଅଛି। ଏଠି ମୋର କହିବାର କଥା ହେଲା ଯେ ଆମର ଯାହା କିଛି ଆମେ ସାଧନା କରୁଛନ୍ତି, ଆମ ସାଧନାରେ କେବେ ବି ପତନ ହୁଏ ନାହିଁ। ବାସ୍, ଏଇ ହେଉଛି କଥା। ଠିକ୍ ଅଛି, ଭଗବାନ ଆମର ପରୀକ୍ଷା ନେଇପାରନ୍ତି, ଆମ ଜୀବନରେ ବହୁତ କଷ୍ଟ ଦୁଃଖ ମିଳିପାରେ, ଆମେ ତା ଦେହରେ କେମିତି ଆମେ ଦୃଢ଼ ହେବା, ସେଥିରେ ଆମେ ବିଚଳିତ ହେବାନି। ଟିକେ ଟିକେ କଥାରେ ଆମେ ବିଚଳିତ ହେଇକି ପ୍ରଥମେ ସତ୍ସଙ୍ଗ ଛାଡ଼ିଦିଅ, କଥା ଶୁଣିବା ଛାଡ଼ିଦିଅ, ପୂଜା ପାଠ ଧ୍ୟାନ ଭଜନ କରିବା ଛାଡ଼ିଦିଅ। ଆରେ ଏତେ ସବୁ କଲା ପରେ ଭଗବାନ ଆମକୁ ଏତେ କଷ୍ଟ ଦେଲେ, ଛାଡ଼। ନା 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 ନା, କେବେ କରିବନି। ବହୁତ ବଡ଼ ଭୁଲ କରୁଛ, ବହୁତ ବଡ଼ ପତନ ହେଇଯିବ ଫେର ତମେ। ଯାହା ବି କିଛି ହଉ, ତମେ ଲଢ଼େଇ କରିପାର, ଝଗଡ଼ା କରିପାର, କିନ୍ତୁ ସତ୍ସଙ୍ଗକୁ କେବେ ତ୍ୟାଗ କରିବ ନାହିଁ। ଅଧିକାରୁ ଅଧିକା ଆମେ ସତ୍ସଙ୍ଗ ଶ୍ରବଣ କରିବା ଦରକାର। ଯଦି ଆମେ ସାଧନା କରନ୍ତି, ଆମର ଧୀରେ ଧୀରେ କ'ଣ ହେବ ନା, ଆମ ସ୍ୱଭାବ ଭଲ ବନିଯିବ, ଆମର ଫେର କେବେ ବି ଅଧପତନ ହେବ ନାହିଁ। ଆମେ ଯେଉଁ ସାଧନ ତ କରନ୍ତି, ଅନ୍ତିମରେ ବିଚଳିତ କାହିଁକି ହୁଅନ୍ତି? ଟିକେ ଏଇଠୁ ଧ୍ୟାନ ଦେବ। ଅନ୍ତିମରେ କ'ଣ ପାଇଁ ଆମେ ବିଚଳିତ ହେଇଯାନ୍ତି? ଭଗବାନଙ୍କ ସ୍ଥିତି କ'ଣ ପାଇଁ ରହିପାରେ ନାହିଁ ଅନ୍ତିମ ସମୟରେ? ଇଏ ତ କହୁଛନ୍ତି ଯଦି ନ ରହିଲା ତାହେଲେ କ'ଣ କ'ଣ ହେବ? ମୋର ପ୍ରଶ୍ନ ହେଲା, କ'ଣ ପାଇଁ ଆମେ ଏତେ ସାଧନା କଲେ ଜୀବନ ସାରା, ଅନ୍ତିମ ସମୟରେ କ'ଣ ପାଇଁ ରହିପାରୁନି, ଭଗବାନ ପାଖରେ ରହିପାରୁନି? ଯଦି ଆମେ ଅନ୍ତିମରେ କୌଣସି କୁସଙ୍ଗତି ହେଇଗଲା ୟା ଆମର ସଂସାର ପ୍ରତି ୟା ସଂସାରର ଯେଉଁ ବସ୍ତୁ, ଯେଉଁ ବ୍ୟକ୍ତିଙ୍କ ପ୍ରତି ଯେଉଁ ମୋହ ମମତ୍ୱ ଭାବ ବଢ଼ିଗଲା, ତାହେଲେ ଆମ ସ୍ଥିତି ଠିକ୍ ହେଇପାରିବ ନାହିଁ। ରାଜା ଭରତ କଥା ଆପଣ ଶୁଣି ନିଅନ୍ତୁ, ଆପଣଙ୍କର ଅଜାମିଳ କଥା ସବୁ ଜାଣିଛନ୍ତି। ମୁଁ ଦେଖନ୍ତୁ, ସେ କଥାରେ ମୁଁ ଯାଉନାହିଁ ବେଶୀ, ଖାଲି ତାଙ୍କୁ ମନେ ପକାଉଛି ଆପଣଙ୍କୁ। ଶାସ୍ତ୍ରରେ ଏମିତି କୁହାଯାଇଛି, ଅନ୍ତିମ ସମୟରେ କୌଣସି ଗୋଟେ କୁସଙ୍ଗତି ପାଇଁ ଓମ୍ କୁସଙ୍ଗତି ପାଇଁ ଆମର କେମିତି କେମିତି ଆମେ ବିଚଳିତ ହେଉଛୁ। ସେଥିପାଇଁ ଆମେ ସବୁବେଳେ ସାବଧାନ ରହିବା। ଆମେ କୌଣସି ବିପରୀତ କର୍ମ ୟା ଯେଉଁ ଶାସ୍ତ୍ରରେ ଯେମିତି ନିଷିଦ୍ଧ କର୍ମ କୁହାଯାଇଛି ୟା କାମ୍ୟ କର୍ମ ଏମିତି କରିବା ନାହିଁ। ଭଗବାନ ବହୁତ ବଡ଼ ଏଠି ଆଶ୍ୱାସନା ଦେଲେ, ଆମ ଭିତରେ ଏକ ବିଶ୍ୱାସ ଉତ୍ପନ୍ନ କଲେ। ଦେଖ, ଯେଉଁ ସାଧକ କେବେ ବି ତାର ପତନ ହେବ ନାହିଁ, ସେ ଦୁର୍ଗତିକୁ ପ୍ରାପ୍ତ କରିବ ନାହିଁ। ତାପରେ ତ ଅର୍ଜୁନଙ୍କ ପ୍ରଶ୍ନରେ ପୁରା ଇଏ ଲାଷ୍ଟ ପର୍ଯ୍ୟନ୍ତ ଭଗବାନ କେମିତି କେମିତି ତାର ଗତି ହେବ, ସେଇ କଥାକୁ ଏଠାରେ କହୁଛନ୍ତି। ଆଉ ଗୋଟେ ଶ୍ଲୋକ ପାଠ କରିନେବା, 41 ନମ୍ବର। ତାର କେମିତି ଗତି ହେଉଛି ଦେଖନ୍ତୁ, କହୁଛନ୍ତି। ଓମ୍ ପ୍ରାପ୍ୟ ପୁଣ୍ୟାକୃତାଂ ଲୋକାନ୍ ଉଷିତ୍वा शाश्वतीः समाः शुचीनां श्रीमतां गेहे योगभ्रष्टोऽभिजायते। ଯୋଗଭ୍ରଷ୍ଟ ଅଭିଜାୟତେ। ଆଚ୍ଛା, ତେଣୁ ଭଗବାନ ଏଇ ଶ୍ଲୋକରେ ସ୍ପଷ୍ଟ ଭାବରେ କହୁଛନ୍ତି, ଯେଉଁ ଯୋଗଭ୍ରଷ୍ଟ ପୁରୁଷ। ସେ ପୁଣ୍ୟ କର୍ମ କଲାବାଲା ପୁରୁଷମାନଙ୍କ ଲୋକକୁ ସେ ପ୍ରାପ୍ତ ହେଇଥାଏ। ପୁଣ୍ୟ କୃତାମ ଲୋକା ଉଷିତ୍ୱା, ଯେଉଁ ପୁଣ୍ୟ କର୍ମ କରି କରି ଯେଉଁ ଲୋକକୁ ପ୍ରାପ୍ତ କରନ୍ତି, ଇଏ ଏଇ ସାଧନା କରି, ଗୀତା ପଢ଼ି, ସତ୍ସଙ୍ଗ ଶୁଣି, ନିଜ ସ୍ୱସ୍ୱରୂପ ଚିନ୍ତନ କରି ସେଇ ଲୋକକୁ ପ୍ରାପ୍ତ କରିନେବ। ଶାଶ୍ୱତୀ ସମାହା ଉଷିତ୍ୱା। ଆଚ୍ଛା, ଠିକ୍ ଅଛି। ଫେର କ'ଣ ହବ? କହିଲା, ଫେର ଭଗବାନ କହୁଛନ୍ତି, ଶୁଚିନାମ, ସେ ଯେଉଁ ଶୁଦ୍ଧ ସେ ସ୍ତ୍ରୀମାନଙ୍କ ଘରେ ଜନ୍ମ ହେଇଥାଏ। ଓମ୍ ଓମ୍ ଓମ୍। ସେ ସ୍ତ୍ରୀମାନଙ୍କ ଘରେ ତାଙ୍କର ଜନ୍ମ ହେଇଥାଏ। ପ୍ରାପ୍ୟ ପୁଣ୍ୟ କୃତାମ, ହରି ଓମ୍ ଓମ୍। ପ୍ରାପ୍ୟ ପୁଣ୍ୟ କୃତାମ। ଆଚ୍ଛା, ତା ଅର୍ଥ କ'ଣ ହେଲା? ତା ଅର୍ଥ ହେଲା, ଯେମିତି ଆମେ ଅଶ୍ୱମେଧ ଆଦି ଯଜ୍ଞ କରନ୍ତି, ବଡ଼ ବଡ଼ ତମେ ଯଜ୍ଞ କରୁଛ, ଶ୍ରେଷ୍ଠ ଶ୍ରେଷ୍ଠ ଯଜ୍ଞ କରୁଛ, ଅଶ୍ୱମେଧ ଆଦି ଯଜ୍ଞ କରୁଛ, ସେ ଯଜ୍ଞରେ ଆପଣ କ'ଣ ହେବ? ଆପଣ ଏଇଥିପାଇଁ ଯଜ୍ଞ କରନ୍ତି, ଶ୍ରେଷ୍ଠ ଲୋକ ପ୍ରାପ୍ତ କରିବା ପାଇଁ। ଆପଣ ସବୁ ଶୁଣିଛନ୍ତି ନା, ରାଜା ବଳି 100 ଯଜ୍ଞ କରୁଥିଲା। କ'ଣ ପାଇଁ? ଇନ୍ଦ୍ର ପଦକୁ ପ୍ରାପ୍ତ କରିବା ପାଇଁ। ଏମିତି ବହୁତ ଅଛନ୍ତି, ତପସ୍ୟା କରୁଛନ୍ତି, ଯଜ୍ଞ କରୁଛନ୍ତି, ଦାନ କରୁଛନ୍ତି, ସ୍ୱର୍ଗ ଆଦି ପ୍ରାପ୍ତ କରିବା। କେତେ ପରିଶ୍ରମ କରୁଛନ୍ତି, କେତେ କଠିନ ତପସ୍ୟା କରୁଛନ୍ତି ସ୍ୱର୍ଗ ଆଦିକୁ ପ୍ରାପ୍ତ କରିବା ପାଇଁ। ଇଏ ସହଜ ଭାବରେ ସେଇ ପୁଣ୍ୟକୃତାମ ଲୋକା, ପୁଣ୍ୟ ଯେଉଁ ପ୍ରାପ୍ୟ ପୁଣ୍ୟକୃତାମ, ପ୍ରାପ୍ୟ ମାନେ ଗତ୍ୱା, ପ୍ରାପ୍ତ କରିଥାଏ, ସେଇଟାକୁ ଯାଇଥାଏ। କେଉଁଠି? ପୁଣ୍ୟକୃତାମ, ସେ ଯେଉଁ ପୁଣ୍ୟ କର୍ମ କଲାବାଲା ଯେଉଁ ଲୋକ, ସେକୁ ଯାଇଥାଏ। ଉଷିତ୍ୱା, ଉଷିତ୍ୱା ମାନେ ବାସନ, ସେଇଠି ସେ ରହିଥାଏ, ବାସ କରିଥାଏ। ଆଚ୍ଛା, ଠିକ୍ ହେଲା। ସେଠି ରହିଲା, ତାପରେ କ'ଣ ହେବ? କହିଲେ, ଶୁଚିନାମ ଶ୍ରୀମତାମ। ଶ୍ରୀମତାମ, ଶ୍ରୀମତାମ କିମ୍? କହିଲା, ବିଭୂତି ମତାମ ଗେହେ ଗୃହେ, ଯେଉଁ ପଇସା ବାଲା ଘର, ତାଙ୍କର ସେ ଗୃହରେ ତାଙ୍କ ସେଠି ଜନ୍ମ ହେଇଥାଏ। ସେଇ ଯେଉଁ ଯୋଗ ଭ୍ରଷ୍ଟ ଯେଉଁ ସନ୍ନ୍ୟାସୀ ଅଛନ୍ତି, ସେ ଯେଉଁ ଶ୍ରେଷ୍ଠ କର୍ମ କଲାବାଲା ଯେଉଁ ଅଛନ୍ତି, ସେ କ'ଣ ହେଇଥାଏ? ସେଇ ଜାଗାରେ ସେଇ ଶ୍ରେଷ୍ଠ ସ୍ଥାନକୁ ସେ ପ୍ରାପ୍ତ କରିଥାଏ। ଏତେ ପରିଶ୍ରମ କରିକି ଯେଉଁ ଲୋକକୁ ସେମାନେ ପ୍ରାପ୍ତ କରନ୍ତି, ସେ ସହଜ ଭାବରେ ସେଇ ଲୋକକୁ ପ୍ରାପ୍ତ କରିଥାନ୍ତି। ବହୁତ ବର୍ଷ ପର୍ଯ୍ୟନ୍ତ ସେ ରହିଥାଏ, ତାର ପୁଣ୍ୟ ଅଧିକ ହେଇଯାଇଥାଏ। ସେଠାରେ ଅନେକ ବର୍ଷ ଧରି ସେ ଭୋଗ କରିକି ପୁନଃ ସେ ଶାସ୍ତ୍ରୋକ୍ତ କର୍ମ କଲାବାଲା ସେ ଯେଉଁ ତାଙ୍କରି ଘରେ, ସ୍ତ୍ରୀମାନଙ୍କ ଘରେ ସେ ଜନ୍ମ ହେଇଥାଏ। ଇଏ ଯେଉଁ ଜନ୍ମ ହେଇଥାଏ ନା, ଇଏ ଏଇ ଯେଉଁ ପ୍ରକରଣ ଯେଉଁ କୁହାଯାଇଛି, ସେଇ ଯେଉଁ ସନ୍ନ୍ୟାସୀ ଋଷି ଯୋଗଭ୍ରଷ୍ଟ, ସେ ତାଙ୍କରି ଘରେ ଜନ୍ମ। ଯୋଗଭ୍ରଷ୍ଟ ମାନେ ସେ ସନ୍ନ୍ୟାସୀ, ସେ ଯେଉଁ ସାଧନା କରୁଥିବା ଯେଉଁ ସାଧକ, ଅନ୍ତିମ ସମୟରେ ଟିକେ ବିଚଳିତ ହେଇଯାଇଥିଲା, ସେଇମାନେ। ସମସ୍ତେ ନୁହଁ। ଯେଉଁମାନେ ଆଜିଠାରୁ ଆମେ ସାଧନାରେ ଲାଗିଯିବା, ଲାଗିଯିବା ତ ଭଗବାନଙ୍କୁ ପ୍ରାପ୍ତ କରିନେବା, ଆମେ ସେଇ ପଦକୁ ପ୍ରାପ୍ତ କରିନେବା। ଯଦିଓ କୌଣସି କାରଣବଶତଃ ନ କରିପାରିଲ, କିନ୍ତୁ ସେଠି କ'ଣ ହେବ? ସେଇ ଲୋକକୁ ଆମେ ପ୍ରାପ୍ତ କରିନେବା। ଯଦି ନ କରିପାରୁଛନ୍ତି, ଯଦି ଶୁଚିନାମ ଶ୍ରୀମତା, ଶ୍ରେଷ୍ଠ ଲୋକଙ୍କ ଘରେ ଆମେ ଜନ୍ମ ହେବା, ପୁଣ୍ୟ ଲୋକକୁ ଆମେ ଯାଇଥାନ୍ତି। ସେଠାରେ ବି ଯାଇକି, ଶୁଚିନାମ ଘରେ ବି ଜନ୍ମ ହେଇକି, ପଇସାବାଲା ଘରେ ଜନ୍ମ ହେଇକି ଆମେ ପରମାତ୍ମାଙ୍କର ସ୍ମରଣ ଥାଏ। ପରମାତ୍ମାଙ୍କୁ ଆମେ ବିସ୍ମରଣ ହେଇନଥାଏ, କାହିଁକିନା ସାଧନା କରିଛି ନା ମୁଁ। ସେଥିପାଇଁ ଆପଣଙ୍କୁ ଦୃଷ୍ଟାନ୍ତ ଦେଲି, ଅନେକ ଅନେକ ମହାପୁରୁଷ ଅନ୍ୟ ଯୋନିରେ ଗଲା ପରେ ବି ସେ ପରମାତ୍ମାଙ୍କୁ ହିଁ ସ୍ମରଣ ରହିଥାଏ। ଆପଣ ସବୁ ବହୁତ ପ୍ରସିଦ୍ଧ ଅଛି ଆଉ ଗୌତମ ବୁଦ୍ଧଙ୍କ ବାବଦରେ। ସେ ଗୋଟେ ରାଜକୁମାର ଥିଲେ, ସମସ୍ତ ସୁଖ ସୁବିଧାରେ ଥିଲେ। ସୁଖ ସୁବିଧାରେ ଥିଲା ପରେ ବି କୌଣସି ପ୍ରକାର ତାଙ୍କର ମାନେ ଭୋଗ ପ୍ରତି ଲାଳସା ନଥିଲା। ସେ ଅନ୍ତିମ ସମୟରେ ସେ କ'ଣ କଲେ? ସେ ଭଗବାନଙ୍କୁ ହିଁ ସ୍ମରଣ କଲେ, କେମିତି ମୋତେ ନିର୍ବାଣ ପଦ ଆଦି ପ୍ରାପ୍ତ ହେବ। ଏମିତି କହିକି ଭଗବାନ ଏକ ଆଶ୍ୱାସନା ଦେଉଛନ୍ତି। ଫେର ଯେଉଁ ଯୋଗୀମାନେ ଆଉ ବି ତାଙ୍କର କେମିତି କେମିତି ସବୁ ଗତି ଅଛି, ସେ କଥା ବି ଭଗବାନ କହିବେ। ଏଇଠି ଆମର ଆଜିର ଯେଉଁ ମୁଖ୍ୟ ବିଷୟ, ଆଜି ଯେଉଁ ଆମ ବିଚାର କଲେ ନା, ଏଇଠି ଆମେ ବାଣୀକୁ ଟିକେ ବିରାମ ଦେବା। ହଁ, ତାହେଲେ ଏତିକି ଆମେ ବୁଝିପାରିଲେ, ସେ ଯୋଗୀମାନେ। ଶ୍ରେଷ୍ଠ ପଦକୁ ପ୍ରାପ୍ତ କଲା ପରେ ବି ସେଥିରେ ସେ ପରମାତ୍ମାଙ୍କୁ ସ୍ମରଣ କରିଥାନ୍ତି। ବାସ୍, ଭଗବାନଙ୍କୁ କେମିତି ବୋଧ ହେବ, କେମିତି ଯେଉଁଠି ସାଧନା ଅଟକି ଯାଇଥିଲା ସେ ସାଧନା ଫେର ପୁନଃ କେମିତି ଆରମ୍ଭ କରିବା, ସେ କଥାକୁ ଚିନ୍ତନ କରନ୍ତି। ବହୁତ ଲୋକ ଅଛନ୍ତି, ଯଦି ତାଙ୍କୁ ଭୋଗ ମିଳିଲା ସେ ଭୋଗ ବୁଦ୍ଧିରେ ସ୍ୱୀକାର କରନ୍ତି। ପଦ ଧନ ମିଳିଲା, ମୁଁ ପରିଶ୍ରମ କଲି, ମୁଁ ରୋଜଗାର କଲି, ବାସ୍ ଏମିତି କହିଥାନ୍ତି। ବାସ୍, ଉଡ଼େଇବି, ଖାଇବି, ପିଇବି, ବାସ୍। ମଦ, ମାଂସ, ସିଗାରେଟ୍ରେ ବାସ୍ ଉଡ଼େଇଲା। ଜଣେ ମଦ ପିଉଥିଲା, ସିଗାରେଟ୍ ପିଉଥିଲା। ମୁଁ ତାକୁ ମନା କଲି, "ଭାଇ, କାହିଁକି ଏସବୁ ପିଉଛ?" ସେଇଠୁ କହିଲା, "ମୁଁ ତ ମୋ ବାପା ପଇସାରେ ପିଉଛି, ତମର କ'ଣ ହେଲା?" ଆରେ ଭାଇ, ବାପା ପଇସାରେ ପିଉନା, ତମେ ତମ ଆଗରୁ ପରିଶ୍ରମ କରିଥିଲ, ତାରି ଫଳସ୍ୱରୂପ ଇଏ ପ୍ରାପ୍ତ ହେଇଛି। ତେଣୁ ଇଏ ସବୁ ଯେଉଁ ମିଳିଛି, ଏକୁ ଆମେ ସଦୁପଯୋଗ କରିବା, ଶ୍ରେଷ୍ଠକୁ ପ୍ରାପ୍ତ କରିବା। ତେଣୁ ଏଇଭଳି ଭାବରେ ଯେଉଁ ଯୋଗ ଭ୍ରଷ୍ଟ ପୁରୁଷ, ସିଏ କ'ଣ କରିଥାଏ? ସେ ଭଗବାନଙ୍କ କୃପାରେ ମୋତେ ସବୁ ମିଳିଛି। ଯାହା ବି ଆଜି ମୋ ପାଖରେ ଧନ ଅଛି, ସମ୍ପତ୍ତି ଅଛି, ମାନ ସମ୍ମାନ ଅଛି, ପଦ ପ୍ରତିଷ୍ଠା ଅଛି, ଏସବୁ ସେ ପରମାତ୍ମାଙ୍କର କୃପା, ଭଗବାନଙ୍କର କୃପା, ସେ ତାଙ୍କରି କୃପାରୁ ମିଳିଛି। ଏମିତି ଭାବ ରଖି ସେ ତାଙ୍କ ସେଇ ଯେଉଁ ପଦକୁ, ସେଇ ଧନକୁ ସେ ଶ୍ରେଷ୍ଠ ଜାଗାରେ ସମାଜ ସେବାରେ ଲଗେଇଥାଏ। ସାଧୁ ସନ୍ଥ ଶ୍ରେଷ୍ଠ କେଉଁଠି ଗୋଟେ ଆମେ ଯେମିତି ଭକ୍ତଙ୍କର ସବୁ ଧର୍ମଶାଳା ବନେଇ ଦିଏ, କିଏ ଅନ୍ନ ବସ୍ତ୍ର ଆଦି ଦାନ କରେ, ଏମିତି ଆଦି କରନ୍ତି। ଆଚ୍ଛା, ସ୍ୱର୍ଗ ଆଦିରେ ଅନେକ ଦିନ ରହିଲା ପରେ ବି ଯେତେବେଳେ ପୁଣ୍ୟ କ୍ଷୀଣ ହେବ, ତାପରେ କ'ଣ ହେବ? ସେଇ କଥାକୁ ଏଠି କହୁଛନ୍ତି। ପୁଣ୍ୟ କ୍ଷୀଣ ହେବ, ଫେର ଫେରିକି ଆସିବ। କାହିଁକି ନା ଏଇଠାରେ ସେ କର୍ମ, ଯାହା ବି କିଛି କର୍ମ ଆମେ କରୁଛନ୍ତି, ଏଇଠାରେ ହିଁ କରିପାରିବା। ଜ୍ଞାନ ପ୍ରାପ୍ତ ଆମେ ଏଇଠାରେ ହିଁ କରିପାରିବା। ଖୁବ୍ ସାଧନା ଭଜନ କର। ଭଗବାନ ଆମକୁ ଦେଇଛନ୍ତି, ଭଲ ବୁଦ୍ଧି ଦେଇଛନ୍ତି, ଶରୀର ଦେଇଛନ୍ତି, ଯେତେ ଆମେ ଚିନ୍ତନ କରିପାରିବା, ବିଚାର କରିପାରିବା, ସେବା କରିପାରିବା, ଇଏ ସବୁ ଦେଇଛନ୍ତି, ତେବେ ଆମର କଲ୍ୟାଣ ହେବ। ହଁ, କୌଣସି କାରଣରୁ ତା ମନରେ ଟିକେ ବାସନାଏ ଥିଲା, ସେ ବାସନା କାରଣରୁ ସେ ତା ବାସନାଏ କ'ଣ ଥିଲା? ଭଲ ବାସନାଏ ଥିଲା ଯେ ମୋ ପାଖରେ ଧନ ଆସିଲେ ମୁଁ ବହୁତ ଲୋକଙ୍କର ମୁଁ ସେବା କରିବି। ମୋତେ ଜଣେ ମା ଫୋନ୍ କଲେ, କହିଲେ, "ସ୍ୱାମୀଜୀ, ମୁଁ ତ ଧନ ଚାହୁଁଛି।" ଏମିତି କହିଲେ ସ୍ପଷ୍ଟ ଶବ୍ଦରେ। ମୁଁ କହିଲି, "ଆରେ ମା, ଏତେ ଦିନ ହେଲା ଗୀତା ମୁଁ ଶୁଣେଇଲିଣି, ମୋ କଥା ବୁଝୁନା କି?" କହିଲା, "ଆରେ ସ୍ୱାମୀଜୀ, ମୁଁ ବିଲକୁଲ ଆପଣଙ୍କ କଥା ବୁଝୁଛି, ବିଲକୁଲ ଶୁଣିଛି, କିନ୍ତୁ ମୋତେ ଆହୁରି ଧନ ଚାହିଏ, ଧନ ଦରକାର।" ମୁଁ କହିଲି, "କାହିଁକି ଦରକାର?" କହିଲା, "ମୁଁ ଖୁବ୍ ସାଧୁ ସନ୍ତଙ୍କର ସେବା କରେ, ନାରାୟଣ ସେବା କରେ, ଲୋକମାନଙ୍କର ସେବା କରେ। କେମିତି ଏଇ ସତ୍ସଙ୍ଗର ଆୟୋଜନ ହେବ, କେମିତି ଲୋକମାନଙ୍କର କଲ୍ୟାଣ ହେବ," ଏମିତି। ମାନେ ମୁଁ ଆଶ୍ଚର୍ଯ୍ୟ ହେଲି। ମାନେ ମୋର ଜୀବନ ପଛେଇ ଯେତେ କଷ୍ଟ ହଉ, ଯାହା ହଉ, କିନ୍ତୁ ମୁଁ କେମିତି ଆମର ସମାଜର କଲ୍ୟାଣ ହେବ, କେମିତି ଆମର ତୀର୍ଥର ଉଦ୍ଧାର ହେବ, କେମିତି ସାଧୁ ସନ୍ତଙ୍କର କଲ୍ୟାଣ ହେବ, କେମିତି ଆମର ଶ୍ରୀମଦ୍ ଭଗବତ ଗୀତା ଜନ ଜନ ପାଖରେ ପହଞ୍ଚିବ, କେମିତି ଆମେ ବଡ଼ ସତ୍ସଙ୍ଗ ଆୟୋଜନ କରିପାରିବା, ଇଏ ସବୁ କ'ଣ ଥାଏ ନା ଆମର ତାର ଏମିତି ତାଙ୍କର ଭାବ ଥିଲା। ଏଇ ଯଦି ବାସନାଏ ରହିଯାଉଛି, ତାହେଲେ ଆମକୁ ଭଗବାନ କ'ଣ କରିବେ ଜାଣିଛନ୍ତି? ତାପରେ, ଭାଇ, ପୁଣ୍ୟ ତ ତମେ ତ ସାଧନା ତ କରୁଛ, ଖୁବ୍ ସେବା ବି କରୁଛ, ଖୁବ୍ ସାଧନା କଲ, ଭଗବାନ ତୁମକୁ ଗୋଟେ ଶ୍ରେଷ୍ଠ ଘରେ ଜନ୍ମ ଦେବେ, ଗୋଟେ ପଇସାବାଲା ଘରେ ଜନ୍ମ ଦେବେ। ଆଚ୍ଛା, ଜନ୍ମ ଦେଲେ ସେଠି ଯଦି ଭୋଗ ବୁଦ୍ଧିରେ ରହିବା, ତାହେଲେ କ'ଣ ହେବ? ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଇସା ପଠାଏ। ଆଚ୍ଛା, ପଇସା ପଠାଇଲା, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଖର୍ଚ୍ଚ ନ କରିପାରିଲା, କ'ଣ ହେଇଯାଏ? ସେ ପଇସା ସବୁ ରିଟର୍ଣ୍ଣ ହେଇଯାଏ। ଏମିତି ଯେଉଁମାନେ ସବୁ ଜାଣିଛନ୍ତି, ସେମାନେ ସବୁ ଜାଣିଥିବେ, ପଇସା ସବୁ ରିଟର୍ଣ୍ଣ ହେଇଯାଏ। ସେହିପରି ଭଗବାନ ଏତେ ସବୁ ସୁନ୍ଦର ସୁନ୍ଦର ଦେଲେ, ଯଦି ତୁମେ ତାକୁ ସଦୁପଯୋଗ ନ କଲ, କ'ଣ ହେବ? ଇଏ ସବୁ ତୁମର ଚାଲିଯିବ। ଫେର ତୁମକୁ ଯେଉଁ ମାର୍ଗରେ ଦିଆଯାଇଥିଲା ସେ ଦେଖ, ପଇସା ତ ଖର୍ଚ୍ଚ ହେଇଯିବ ନା, ପଇସା ରହିବନି। ଭାଇ, ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ପଇସା ପଠେଇଲେ, ଏତେ ଅରବ ଟଙ୍କା ପଠେଇଲେ, ଆଉ ସିଏ ତ ପଇସା କେଉଁଠି ଖର୍ଚ୍ଚ କରିଦେଇଛନ୍ତି ଅନ୍ୟ ବାଟରେ। କିନ୍ତୁ ଯେଉଁ ବାଟ ପାଇଁ ଦିଆଯାଇଥିଲା, ସେ ବାଟରେ ଖର୍ଚ୍ଚ କଲେ ନାହିଁ, ସେ ପଇସା ଫେର ପୁନଃ ରିଟର୍ଣ୍ଣ ହେଇଯିବ। ସେହିପରି ତୁମକୁ ଯେଉଁଥିପାଇଁ ପଇସା ଦିଆଯାଇଥିଲା, ଧନ ସମ୍ପତ୍ତି ଦିଆଯାଇଛି, ତାକୁ ପଦ ପ୍ରତିଷ୍ଠା ଦିଆଯାଇଛି, ଯଦି ତାକୁ ଶ୍ରେଷ୍ଠ ଉପଯୋଗ ନ କରିଛ, ଭଗବାନ ସବୁ ଛଡ଼େଇକି ନେଇଯିବେ। ହେଲେ ଯା, ଗୋଟେ ଗରିବ ଘରେ ନେଇକି ପଟକେଇ ଦେବେ, ଫେର ଭିକ ମାଗିବୁ ଯା। ତେଣୁ ମୋର ଏଠି କହିବାର କଥା, ବହୁତ ଏମିତି ସାଧକ ଥାଆନ୍ତି ଯେ ଖୁବ୍ ସାଧନା କରିଥାନ୍ତି, କିଛି ଗୋଟେ ବାସନାଏ ଥାଏ। ଭଗବାନ ତାକୁ ସେଇଠି ଏଇଠି 41 ନମ୍ବର ଶ୍ଲୋକରେ କହୁଛନ୍ତି, ଶୁଚୀନାଂ ଶ୍ରୀମତାଂ ଗେହେ। ସେ ଯୋଗ ଭ୍ରଷ୍ଟ ବିଚାର, ଯେଉଁ ଯୋଗ ଭ୍ରଷ୍ଟ ଯେଉଁ ପୁରୁଷ ଥିଲା, ଯେଉଁ ସନ୍ନ୍ୟାସୀ ଥିଲା, ତାଙ୍କୁ ଗୋଟେ ଶ୍ରେଷ୍ଠ ପଇସାବାଲା ଘରେ ଜନ୍ମ ଦେବେ। ସେ ଖୁବ୍ ସେ ପବିତ୍ର ପଇସା ବାଲା ଘରେ ଜନ୍ମ ଦେବେ। ଖୁବ୍ ସେ ଦାନ ଦକ୍ଷିଣା କରିବ, ଖୁବ୍ ସାଧନା ଭଜନ କରିବ ଆଉ କରିକି ତାର କଲ୍ୟାଣ କରିନେବ। ହଉ, ଆଜିର ଆମର ବାଣୀକୁ ଏଇଠି ବିରାମ ଦେବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହୀ ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମस्तु ନିତ୍ୟं। ଲୋକା ସମସ୍ତା ସୁଖିନୋ ଭବन्तु। ଲୋକା ସମସ୍ତା ସୁଖିନୋ ଭବन्तु। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସମସ୍ତଙ୍କୁ ପୁନଃ ପ୍ରଣାମ। ଏଇଠି ବାଣୀକୁ ବିରାମ ଦେବା। ଓମ୍।